नमस्कार अर्गस अपडेट को स्वागत करछी मुसपना नजर पकाइबा हेडलाइंस उपरे टिकरी थाना कालियापड़ा घाटी रे मर्मंतुद सड़क दुर्घटना ओल्टी पड़ीथबा ट्रैक्टर को धक्का देला ट्रक दुई मृत दुई गुरुतर ट्रक और ट्रैक्टर जबत पुलिस रो तनाघना युवकों को मारी कुओं फिंगी देले खोर्धा निराकारपुर डीआ गाँव में अभावनीय घटना बरजात्री जा निखोज होते युवक हत्या अभियोग आणले परिवार लोके पुलिस तदंत आरंभ नयगढ़ सदर आईआईसी सस्पेंड परी मां को दुर्व्यवहार घटन आईआईसी रीना राणी सस्पेंड एसडीपीओ निरंजन पाड़ी को कंधमाल बदली परी हत्या घटन बिवाद थिले दुई अधिकारी नुआबुला परी न्याय प्रथमे कहिदेले एबे खसिबाकु उद्यम नरसिंहक यूटर्न कहले एसआईटी उपरे भरोसा नाही एसआईटी मुख्य अरुण बोथ्रांकर नाही पुलिस क्षमता दाबी कले अरुण साहूंक इस्तफा कटक दि ब्रदर्स घर उपरे चढ़ाऊ बंधुक सह विपुल परिमाणर मारणास्त्र जबत घर भितरे लुकायित अवस्थारे थिबा मारणास्त्र घटना परे तीन अटक पुलिस तनाघना जारी ट्रैफिक नियंत्रण सांगरे लोकों को मिलिबो फास्टेड सुविधा कटक रे आरंभ हला आशु चिकित्सा पाई नुआ व्यवस्था सहर रो 50 टी ट्रैफिक पोस्ट रे आरंभ हला फास्टेड किट सेवा नुआ कृषि आईन को नहीं भ्रम दूर कले केंद्र कृषि मंत्री नरेंद्र सिंह तोमार कृषि आईन रो उपकारिता सपक्ष रे जुक्ति कहला आईन को नहीं उद्देश्य मूलक भाबे करा जाउछि अपप्रचार कृषकों को आत्मनिर्भर करिबो नुआ आईन एथर संपूर्ण खबर रायगढ़ टिकिरी थाना अंचल रे मर्मंतुद सड़क दुर्घटना ओल्टी पड़ीथबा ट्रैक्टर को धक्का देला ट्रक दुर्घटन रे दुई मृत दुई गुरुतर ट्रैक्टर टी कलाहांडीरु काम सारी आंध्र को जाउथबा बेले ही दुर्घटना घटिछि टिकिरी थाना अंतर्गत कालियापड़ा घाटी रे एही दुर्घटना घटिछि तबे संपर्कित अधिक सूचना देबे रायगढ़ आम प्रतिनिधि अजय रथ फोन इन रे आम सहित जोड़ी होइछंती अजय जो सूचना आसी पहुंची रायगढ़ टिकरी थाना अंचल जहां मर्मंतुद सड़क दुर्घटना घटी ए दुई मृत एवं दुई गुरुतर मध्य होती अधिका अपडेट कौन रही हाँ देखो स्वप्ना गत काली रात साढ़े आठ टू दसटा भितर रायगढ़ जिला काशीपुर ब्लक रो कलियापड़ा घाटी रही गोटे ट्रैक्टर तो कौन कारणवशत किसी लोक बंधु परिवार वर्ग को किसी कम कर लेबर मान को नहीं जाता सूचना मिली कितु जहाँ से कालियापड़ा घाटी से भारसाम्य हर अलर्ट पड़ा अलर्ट पड़ा पर ड्राइवर और आज जन बंधु जन किए पाखे रही थे से समय काशीपुर आड़ आसुता गाड़ी मानते गोटे काठ बजे ट्रक गोटे धक्का देता धक्का दे ट्रक पाल्ट जाइए कि घटनास्थल में दुई जन मृत्युवरण करतमान आज जे गुरुतर अच्छी विशाखापाटना स्थानातरित कर सूचना मिली अंपटे जब कह गले आईआईसी टिकरी सहित जोजोग करी से जहाँ कहते गत रात विलंबित मानते साढ़े आठ टू दसटा भितर दुर्घटना घटी जाती पुलिस घटनास्थल में पहुंची उद्धार कार्य कर उद्धार कार्य जारी रखा और जो मैंने गुरुतर अच्छा जन को गुरुतर को रायगढ़ चिकित्सालय को पठाइले स्वप्ना निश्चित भाव अजय सूचना देते तेज दुर्घटना कारण कौन अजय कारण बर्तमान सुधा सेमती किसी मानते स्पष्ट होना कारण तो निश्चित भाव जो कह रास्ता रास्ता भी अति मानने गयाणी अति घाटी रही कौन भारसाम्य जहाँ जना पड़ी भारसाम्य हर ट्रैक्टर अल्टी पड़ा जो अल्टी पड़ा से ट्रैक्टर को उठेगा किसी योजना करुले किसी लोक थे जो मैंने जाते ट्रैक्टर ड्राइवर अन्य सहयोगी मैंने योजना करुवा समय पुणी से घाटी काशीपुर एरिया ही जो गाड़ी ट्रक लोड करके जाऊला काठ लोड बजे नहीं जाऊला सी धक्का देता से मैंने गड़ाणी आज अति मानने अति विपदपूर्ण रास्ता से भारसाम्य ट्रक ब्रेक धरी कि मानने आयत बाहर को ही जा धक्का देता ओल्टा ट्रैक्टर को धक्का देता धक्का देवा पर जो दुई जन पार्श्व ठिया होते से घटनास्थल में मृत्युवरण कर बर्तमान आईआईसी टिकिरी बंदना नायक सूचना दूसरे निश्चित भाव अजय आप सूचना देते रायगढ़ टिकिरी थाना अंचल में ओल्टी पड़ा ट्रैक्टर को धक्का देला ट्रक दुर्घटन दुईजों मृत्यु होता बेले दुईज गुरुतर आहत होती धन्यवाद अजय आप समस्त अपडेट पाई
परी मां को दुर्व्यवहार घटना रे नयागढ़ सदर आईआईसी सस्पेंड आईआईसी रीना राणी को सस्पेंड करा जाय छी। सेपटे एसडीपीओ निरंजन पाढ़ी को कंधमाल को बदली करा जाय छी। परी हत्याकांड घटना रे विवाद रे रहितले ही दुई अधिकारी तबे परी मां मध्य रीना राणी तांकू दुर्व्यवहार करथिबा नै अर्गस को स्वतंत्र साक्षात्कार दे कहितले केवल नयागढ़ आईआईसी को सस्पेंड किंबा एसडीपीओ को बदली करा गले एही समस्या रो समाधान हेबनी। एसपी को सस्पेंड एवं मंत्री अरुण साहू को इस्तफा दाबी करिसेंती आईएनजीबी अमिय पटनायक को सह नयागढ़ जिला कांग्रेस सभापति रंजित दास। ସେ ଫାଷ୍ଟ କରି ଝିଅ ଯାହା ତ ସେ ଖୋଜିବାକୁ ଚେଷ୍ଟା କଲେନି କହିପାରିବି କି ଗାଁ ଖୋଜନ୍ତୁ ଗାଁ ଜମାରୁ ଖୋଜିଲେନି। ତାପରେ ସେ ଅବହେଳା କରିକି ରହିଲେ ଶୁଣିଲେନି। ଆମେ ଏସପିଙ୍କ ପାଖକୁ ଗଲୁ, ଏସପି ବି ଶୁଣିଲେନି। ଦୁଇ ଘଣ୍ଟା ଆମକୁ ବସେଇଦେଲେ କରୋନା ହେଇଛି କହିକି ଦେଖା କଲେନି। ତାପରେ କଲେକ୍ଟରଙ୍କ ପାଖକୁ ଗଲୁ, ତାଙ୍କ ପାଖରେ ଗୋଟେ ଘଣ୍ଟା ବସିଲା ପରେ ତୁ କଲେକ୍ଟରଙ୍କୁ କହିଲୁ, କଲେକ୍ଟର ଫୋନ୍ କଲା ପରେ ଯାଇକି ଏସପି ଦେଖା କଲେ। ତାପରେ ଡଗସ୍କ୍ୱାର୍ଡ ଆସିଲେ, ଡଗସ୍କ୍ୱାର୍ଡ ବି କିଛି ଧରିଲେନି। ତାପରେ ଦଶ ଦିନ ଦେଖି ଯାହା ଆମେ ସବୁଠାରୁ କଲୁ, ସେଦିନ ରିନା ରାଣୀଙ୍କୁ ବି ଫୋନ୍ କରିକି ଆସିଲା। ସେ ସେଦିନ ରାତିରେ ଆସିକି ଆମ ସିଆଡ଼ୁ ଦେଖିକି ଆସିଲେ। ତାପରେ ଆମ ଘର ଗୋଟେ ଯାକ, ଆମ ଘରେ କେହି ନଥିଲେ, ମୁଁ ଏକୁଟିଆ ଥିଲି। ସେ ଘର ଗୋଟେ ଯାକ ସର୍ଚ୍ଚ କଲେ, ଛାତ ଉପରେ ବି ଯାଇକି ସର୍ଚ୍ଚ କଲେ, ଘର ଟ୍ରଙ୍କ ତା ଚାଉଳଟିଣ ଘର ଅନ୍ଧି ମାନେ କନ୍ଧି ଫନ୍ଧି ଯାହା ଥିଲା ଘର ଚାରିଆଡ଼େ ସେ ଖୋଜାଖୋଜି କରି ସେଦିନ ସର୍ଚ୍ଚ କରିଗଲେ। ତାପରେ ଠିକ ତା ବାସିନ ହେଲା, ତା ଯେଉଁଦିନ ଝିଅର ବାର ହବା କଥା, ବାର ଦିନ ଆସିଲେ ହେରି ଆମକୁ ନଅଟା ବେଳକୁ ନେଇଗଲେ, ନେଇକି ବସେଇଦେଲେ। ତାଙ୍କ ସେ ପଳେଇଲେ ତଳିଆ ଅଫିସର ମାନେ, ସେ ପାଟିତୁଣ୍ଡ କଲେ, କାହିଁକି ଶୋଉଛ, କ'ଣ ପାଇଁ ବସିଛ। ତାହେଲେ ଆମେ କହିଲୁ ଆମ ଝିଅର ଗୋଟେ କାମ ଅଛି, ଆମେ ଘରକୁ ଯିବୁ ନା। ନାଇଁ ନାଇଁ ତମେ ଘରକୁ ଯାଇପାରିବନି, ତମେ ଜାଣିପାରୁନ କି ଏଇଟା ମ୍ୟାଡ଼ାମଙ୍କର ଶୋଇବା ଟାଇମ୍ଟା, ସେ ଯିବେ ଖାଇବେ ପିଇବେ ଶୋଇବେ, ତାପରେ ସିଏ ତମ ପାଖକୁ ଆସିବେ, ତମେ ସେ ଜାଣି ଚୁପ ହେଇକି ବସ, ଟିକେ ଶୋଇପଡ଼ିଲେ ବି ପାଟି କଲେ, କାହିଁକି ଶୋଉଛ, କ'ଣ ପାଇଁ ଶୋଉଛ, ଚୁପ ହେଇକି ବସ, ବେଶୀ କଥାବାର୍ତ୍ତା କରୁଛ, ସେଥିରେ ବସ ମାନେ ବହୁତ ଅବାଗି ହାସ କରି ସେ କହିଲେ। ତାପରେ ସେଦିନ ଗଲା ରାତିକୁ ଆସିଲେ, ବାରଟା ବେଳକୁ ଛାଡ଼ିଲେ ପଚରା ପଚରି କରିକି, ଖାଲି ସେ ଧମକଉଥାନ୍ତି ସବୁ ପ୍ରତିଟି କଥାରେ। ତାପରେ ପୁଣି ଥରେ ଆସିଲେ ଆମ ଭାଇକି, ଆମ ସ୍ୱାମୀ ମୋ ହଜବେଣ୍ଡକୁ ଭାଇକି, ତା ବାସି ପୁଣି ନେଇଗଲେ। ତାଙ୍କୁ ସେମିତି ଧମକା ଧମକି କଲେ, କରେଣ୍ଟ ଲଗେଇଦେବୁ, ସକ୍ ଲଗେଇଦେବୁ, ସତ କଥା କହ, ଏ କହ ସେ କହ, ଯାହା କହିକି କଲେ। ପୁଣି ଆମ ମଝିଆ ଭାଇ, ଆମ ମଝିଆ ଭାଇ ଭାଉଜଙ୍କୁ ତାଙ୍କୁ ନେଇକି ଗଲେ, ଆମ ବଡ଼ ଭାଇଙ୍କୁ, ତାଙ୍କ ଆମ ପୁତୁରାଙ୍କୁ ତାଙ୍କୁ ନେଇକି ଗଲେ ବାରମ୍ବାର ଚଦର ଟଙ୍କା ଧମକା କରି ପଚାରିଲେ। ସେ ଆମକୁ ବି ପୁଣି ଥରେ ଦେଲେ, ମାନେ ବାରମ୍ବାର ଆମ ଘରକୁ ହିଁ ନେଇକି ଯାଉଥିଲେ। ପରି ଅପହରଣ ଓ ହତ୍ୟାକାଣ୍ଡ ପ୍ରସଙ୍ଗରେ ଶେଷରେ ଟ୍ରାକ୍କୁ ଫେରିଲା କଂଗ୍ରେସ। ଏସ୍ଆଇଟି ଟିମ୍ର ମୁଖ୍ୟ ଅରୁଣ ବୋଥ୍ରାଙ୍କର ପୋଲିସ କ୍ଷମତା ନାହିଁ ବୋଲି ସ୍ୱୀକାର କଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ପ୍ରଥମେ ବିଜେପି ଏହି ପ୍ରଶ୍ନ ଉଠାଇଥିବା ବେଳେ କଂଗ୍ରେସ ସେହି ପ୍ରସଙ୍ଗ ଉଠାଇବା ପରେ ଏସ୍ଆଇଟିର ତଦନ୍ତକୁ ନେଇ ଉଠିଛି ପ୍ରଶ୍ନ। ନିରଞ୍ଜନ ଟିମ୍ଙ୍କ ୟୁଟର୍ନ ଟ୍ରାକ୍କୁ ଫେରିଲା କଂଗ୍ରେସ। ପରୀକୁ ନ୍ୟାୟ ଦେବା ପାଇଁ ବାଟ ଭୁଲାଇ ଚାଲିଥିବା କଂଗ୍ରେସ ଶେଷରେ ବାଟକୁ ଆସିଲା। ଏସ୍ଆଇଟି ଗଠନକୁ ଐତିହାସିକ ବିଜୟ ବୋଲି କହି ବାହାସ୍ଫୋଟ ମାରୁଥିବା କଂଗ୍ରେସ ଦଳ ଶେଷରେ ଏସ୍ଆଇଟି ମୁଖ୍ୟଙ୍କର ପୋଲିସ ପାୱାର ନଥିବା କଥା ସ୍ୱୀକାର କରିଛି। ଆଉ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ଏପରି ସ୍ୱୀକାରୋକ୍ତି ପରେ ଏବେ ଏସ୍ଆଇଟି ତଦନ୍ତକୁ ନେଇ ଉଠିଲା ପ୍ରଶ୍ନ। ଓଏସ୍ଆର୍ଟିସିର ଏମ୍ଡି ଥିବା ଅରୁଣ ବୋଥ୍ରାଙ୍କ ପୋଲିସ ପାୱାର ନଥିବା କଥା ପ୍ରଥମରୁ ବିଜେପି ପ୍ରଶ୍ନ ଉଠାଇ ଆସିଥିବା ବେଳେ ଶେଷରେ ଏହାକୁ ସ୍ୱୀକାର କରିଛି କଂଗ୍ରେସ। ଆଉ କଂଗ୍ରେସର ଏପରି ସ୍ୱୀକାରୋକ୍ତି ପରେ ସାଧାରଣରେ କଂଗ୍ରେସର କାର୍ଯ୍ୟକୁ ନେଇ ଉଠିଛି ପ୍ରଶ୍ନ। ଶୁଣନ୍ତୁ, ପ୍ରଥମେ ଏସ୍ଆଇଟି ଗଠନ ପରେ କଂଗ୍ରେସ ଏହାକୁ କିପରି ଐତିହାସିକ ବିଜୟ ବୋଲି କହିଥିଲା, ଆଉ ଆଜି ଏସ୍ଆଇଟି ମୁଖ୍ୟଙ୍କ ପାୱାରକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଧାୟକ ଦଳ ନେତା ନରସିଂହ ମିଶ୍ର। Is a historical achievement. Never it had happened. Never it has happened. ବର୍ତ୍ତମାନ ବିଭିନ୍ନ ସୂତ୍ରରୁ ଜଣାଯାଉଛି ଯେ ସରକାର ଗଠନ କରିଥିବା ଏସ୍ଆଇଟିର ମୁଖ୍ୟ ଆଇଜି ଅରୁଣ ବୋଥ୍ରା, ଯିଏକି ବର୍ତ୍ତମାନ ରାଜ୍ୟ ପରିବହନ ନିଗମର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଅଛନ୍ତି, ତାଙ୍କର ଧାରା 36 କ୍ରିମିନାଲ ପ୍ରୋସିଜିଓର କୋଡ଼ ଅନୁସାରେ ଜଣେ ପୁଲିସ ଅଧିକାରୀଙ୍କର ଯେଉଁ କ୍ଷମତା ରହିବା ଦରକାର ତାହା ନାହିଁ। ତେଣୁ ସରକାରଙ୍କ ଦ୍ୱାରା ଗଠିତ ଏସ୍ଆଇଟିରେ ଏପରି ଅଧିକାରୀ ରହିବା ଦରକାର ଯାହାଙ୍କର
सेक्शन 36 सीआरपीसी अनुसार पावर एक्सरसाइज करिवार क्षमता थिबो। तेणु परी हत्याकांड घटना परिप्रेक्षी आमर स्पष्ट दाबी होउची जे सरकार गठन करथबा एसआईटी रे एपरी पुलिस अधिकारी रोहंतु जो माने सेक्शन 36 सीआरपीसी रे पावर एक्सरसाइज करिवार क्षमता थिबो एवं से ही एसआईटी संपूर्ण निरपेक्ष भाव रे वर्तमान माननीय हाईकोर्ट को तदारख रे काम करिवो। परी अपहरण हत्याकांड को नै विवाद को आसीथिला कांग्रेस दल रे नेता होइथिले मुहामुही विधायक दल होइथिला दुई फाळ वरिष्ठ विधायक सुरेश कुमार राउतराय और संतोष सालुजा विधायक दल नेता कार्य को नहीं उठाई प्रश्न एपरिक दल मैनेज हो जाज दल नेता भी कही जहाँ को नहीं बद को आसी निरंजन और नरसिंह जोड़ी परी अपहरण हत्याकांड प्रसंगे मंत्री अरुण साहू को इस्तफा को नहीं निरंजन और नरसिंह चुप थे मंत्री इस्तफा दावी करते वरिष्ठ नेता भक्त दास शरत राउत प्रदीप माझी संध्या महापात्र विधायक सुरेश कुमार राउतराय और संतोष सिंह सालुजा कांग्रेस कली में फसी जाता परी न्याय प्रसंग शेष पैच पकड़ आसी प्रभारी एचेला कुमार केवल आसिले ना दल परीर गाँ जोधपुर को भी जाता हेले सेठारे जेपरी ढंग से विधायक दल नेता परी बापमा को प्रश्न बाण से घाइला करते नहीं सोशल मीडिया रे समालोचनार सरव्य होते नरसिंह आए कांग्रेस यूटर्न शुणु एस आई टी मुख्य अरुण बोथ्रा भूमिका को नहीं केमी प्रश्न उठाई बीजेपी मुझे विषय में विशेष किसी कह चाहूँ से निजे जड़े आईनज्ञ आईनजीवी भल वरिष्ठ आईनजीवी एवं सी भी यहाँ को धर ध्यान देवे से बुझीपर जे इन्वेस्टिगेशन रो कौनसी मूल्य ना तेणुकर सी आप पचारत सी ए मो सहित एकमत कि नहीं पर्यंत जाए कोर्ट ताको स्वीकृति न देची जे हाँ ये एस आई टी को आम मानलु जे मैंने इन्वेस्टिगेट कर बा द्वितीयत सरकार जो एस आई टी कला ताको आईनगत भाव कर थाना रे पोस्टिंग हे से जो अरुण बोथ्रा को नयागढ़ आईजी हिसाब से पोस्टिंग केन्द्रांचल आईजी हिसाब से पोस्टिंग नक जो इन्वेस्टिगेशन कर माने ना परी घटन स्पष्ट भाव में जना पड़ी अपराधी बाबुली नायक को घंट घोड़ मंत्री अरुण साहू को घंट घोड़ी मो सरकार को डरुचंती एसआईटी रो प्रमुख अरुण बोथ्रा तेणु ये भयर वातावरण भितर कौन सी तदंत निरपेक्ष पारना कि सत्यासत्य बाहर को आसी पार ना जी चोरी करने को आछ कह आसी सी समस्त को डर अरुण बोथ्रा आगर बोधे बाघ थे एबे सुगळ हो गले से मो सरकार को डरुचंती अरुण बोथ्रा काली वीडियो वायरल हेलापर स्पष्ट जना पड़ी जे से किसी गहित अपराधिक काम लुचेवापरी को न्याय दाबी रे बीजेपी रो जोरदार आंदोलन एबे कांग्रेस यूटर्न पर कौन रही दल आभिमुख्य देखा बाकी रहा नयगढ़ सुशांत साहू बलांगीर तरुण साहू रिपोर्ट अर्गस न्यूज। केन्दुझर जिला सदर थाना अंचल काठबाड़ी गाँव अभावनीय घटना श्वास रुद्धरे दुई मृत दुई गुरुतर होती जेनेटर लगाई समस्ते घरे सोइथिबा बेले सफोकेशन रे मृत्यु होई जणे गुरुतर को एसीबी स्थानांतर करा जाई अन्य जणे केन्दुझर मुख्य चिकित्सालय रे भर्ती होती। बाकी टंका न फेराइबारु पोड़ी देले बाइक एभली अभावनीय घटना घटी भंजनगर सानकोदंडा गाँव राजेश कुमार बेहरा इटा भाटी रवींद्र कुमार नायक नामक जड़े व्यक्ति कम करुवा बेले राजेश प्राप्य देन यापर रवींद्र रागी जाए राजेश बैक भांगी देते तेज बैक सजाड़ा पर ही टा देवा राजेश कहबू रवींद्र उत्क्षिप्त हो बैक निआ लगे एने राजेश थाना अभियोग करने पुलिस रवींद्र को अटक रखा सह घटनार छानबीन कर
ବରଯାତ୍ରୀ ଭୋଜି ଖାଇବାକୁ ଯାଇଥିବା ବେଳେ କୂଅରୁ ମିଳିଲା ମୃତଦେହ। ଖୋର୍ଦ୍ଧା ନିରାକାରପୁର ଥାନା ଅନ୍ତର୍ଗତ ଡିଆ ଗାଁର ବିକାଶ କୁମାର ସାହୁ ନିଜ ସାଙ୍ଗର ବାହାଘରରେ ବରଯାତ୍ରୀ ଭାବେ ଯାଇଥିବା ବେଳେ କୌଣସି କାରଣରୁ ଗଣ୍ଡଗୋଳ ହୋଇଥିଲା। ଏହାପରେ ସମସ୍ତେ ଘରକୁ ଫେରିଥିବା ବେଳେ ବିକାଶ କିନ୍ତୁ ଫେରିନଥିଲେ। ଏନେଇ ପରିବାର ଲୋକେ ଜଙ୍କିଆ ଥାନାରେ ଅଭିଯୋଗ କରିଥିଲେ। ତେବେ ଗତକାଲି ରାତିରେ ବିକାଶର ମୃତଦେହ ରମା ବିଲି ଗାଁର ଜଣେ ବ୍ୟକ୍ତିଙ୍କ କୂଅରୁ ଉଦ୍ଧାର ହୋଇଛି। ବିକାଶକୁ କେହି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ଛାନବିନ କରୁଛି। କାଲି ସେ ରିପୋର୍ଟ ସେ ଯେଉଁ ରିପୋର୍ଟ କରାହେଇଥିଲା କାଲି 289 ନମ୍ବର କେସ୍, ତାରେ କାଲି 2 ଅଟକ ଥିଲେ। ରାତିରେ ରେଡ଼ କରାହେଇକିରି ଆହୁରି ଜଣଙ୍କୁ ଅଟକ ରଖାହେଇଛି ଏବଂ ସକାଳୁ ଖବର ମିଳିଛି ଯେ ସେ ଦେଢ଼ବଟି ପ୍ରଧାନ ଗୋଟେ କୂଅରେ ପଡ଼ିଛି। ଫାୟାର ଟିମ୍ ଡକାହେଇଛି, ସାଇଣ୍ଟିଫିକ୍ ଟିମ୍ ଡକାହେଇଛି। ସମସ୍ତେ ଆସିଲେ ଇନକ୍ୱେଷ୍ଟ ହେବ, ଏଜୁ ଟି ମାଷ୍ଟରଙ୍କ ଉପସ୍ଥିତିରେ ଇନକ୍ୱେଷ୍ଟ ହେବ। ନିଶ୍ଚିତ ଭାବରେ କେସ୍ଟା 302 ଟର୍ନ କରିବ, 302 ଟର୍ନ କରିବ କେସ୍ଟା ପ୍ରଥମେ 302 ଟର୍ନ କରିକି ଆମେ ତଦନ୍ତ କରିବୁ। କଟକର ମାଫିଆ ଡନ୍ ଧଳ ସାମନ୍ତଙ୍କ ଘରେ ପୋଲିସର ଚଢ଼ାଉ। ରେଡ୍ ବେଳେ ବିପୁଳ ପରିମାଣର ଗୁଳି ଓ ବନ୍ଧୁକ ଜବତ କରାଯାଇଛି। ଜବତ ଗୁଳିର ପରିମାଣ 500 ରାଉଣ୍ଡରୁ ଅଧିକ ବୋଲି ଜଣାପଡ଼ିଛି। ଗୋଟିଏ ସିଲ୍ ବାକ୍ସ ଭିତରୁ ଏହିସବୁ ଗୁଳି ମିଳିଛି। ଏ ଘଟଣାରେ 3 ଜଣଙ୍କୁ ଅଟକ ରଖିଛି ପୋଲିସ। ଗତକାଲି ସୁଶୀଲ ଧଳ ସାମନ୍ତ ଓ ସୁଶାନ୍ତ ଧଳ ସାମନ୍ତଙ୍କ କଟକ CDA ସ୍ଥିତ ବାସଭବନ ଉପରେ ଚଢ଼ାଉ କରିଥିଲା ପୋଲିସ। କିଛିଦିନ ତଳେ କମିଶନରେଟ୍ ପୋଲିସ ପୂର୍ବରୁ ଏହି ଘର ଧଳ ସାମନ୍ତଙ୍କ 2 ସହଯୋଗୀଙ୍କୁ ଗିରଫ କରିଥିଲା। ତା ସହ ଏହି ଘରୁ ଲକ୍ଷେ ଟଙ୍କା ମଧ୍ୟ ଜବତ ହୋଇଥିଲା। ସେବେଠାରୁ ଧଳ ସାମନ୍ତଙ୍କ ଏହି ଘର ଉପରେ ପୋଲିସ ନଜର ରଖିଥିବା କୁହାଯାଉଛି। କଟକ ସହରର ଟ୍ରାଫିକ୍ ଛକ ନିକଟରେ ଏବେ କୌଣସି ପ୍ରକାର ଦୁର୍ଘଟଣା ଘଟିଲେ ଏବେ ସଙ୍ଗେ ସଙ୍ଗେ ମିଳିବ ଆଶୁ ଚିକିତ୍ସା। ଏଭଳି ବ୍ୟବସ୍ଥା ଆରମ୍ଭ କରିଛି କଟକ ଟ୍ରାଫିକ୍ ପୋଲିସ। ସହରରେ ରହିଥିବା 50 ଟ୍ରାଫିକ୍ ପୋଷ୍ଟ ସ୍ଥାନରେ ରହିବ ଫାଷ୍ଟଏଡ୍ କିଟ୍। କମିଶନରେଟ୍ ପୋଲିସ କଟକରେ ଟ୍ରାଫିକ୍ ବ୍ୟବସ୍ଥା ଲାଗୁ ହୋଇଥିଲେ ମଧ୍ୟ ଏହାର କାର୍ଯ୍ୟକାରୀ ହୋଇପାରିନଥିଲା। ଦୀର୍ଘ ବର୍ଷର ବିଳମ୍ବ ପରେ ଏବେ ଏହି ସୁବିଧା ମିଳୁଥିବାରୁ କଟକବାସୀ ବି ସ୍ୱାଗତ ଜଣାଇଛନ୍ତି। ଟ୍ରାଫିକ୍ ଛକ ଆଖପାଖରେ କୌଣସି ଦୁର୍ଘଟଣା ଘଟିଲେ ସଙ୍ଗେ ସଙ୍ଗେ ଚାଳକଙ୍କୁ ମିଳିବ ଆଶୁ ଚିକିତ୍ସା। ଆମ୍ବୁଲାନ୍ସ ପହଞ୍ଚିବା ଭିତରେ ଏହି ଆଶୁ ଚିକିତ୍ସା ଯୋଗାଇବେ ଟ୍ରାଫିକ୍ ପୋଷ୍ଟ କର୍ମଚାରୀ। ଏଥିପାଇଁ କଟକର 50 ଟ୍ରାଫିକ୍ ପୋଷ୍ଟରେ ଆଜିଠାରୁ ରହିବ ଫାଷ୍ଟଏଡ୍ କିଟ୍ ବକ୍ସ। ଆହତ ଚାଳକଙ୍କୁ ଆଶୁ ଚିକିତ୍ସା ଯୋଗାଇବା ପାଇଁ ଟ୍ରାଫିକ୍ କର୍ମଚାରୀଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ମଧ୍ୟ ଦିଆଯାଇଥିବା କହିଛନ୍ତି ଟ୍ରାଫିକ୍ DCP। ଟ୍ରାଫିକ୍ ବ୍ୟବସ୍ଥା କିପରି ସୁଦୃଢ଼ କରାଯିବ ଏବଂ ଟ୍ରାଫିକ୍ ଛକରେ CCTV କ୍ୟାମେରା ବ୍ୟବସ୍ଥା ଖୁବ୍ ଶୀଘ୍ର କରାଯିବ ବୋଲି କହିଛନ୍ତି DCP। ଆପଣ ସମସ୍ତେ ଜାଣିଛନ୍ତି ଗୋଲ୍ଡେନ୍ ଆୱାର୍ର ପ୍ରିନ୍ସିପଲ୍ରେ ଆକ୍ସିଡେଣ୍ଟ ହେଇସାରିଲା ପରେ ପ୍ରଥମ ଘଣ୍ଟା ଯଦି ଆମେ ପ୍ରଥମ ଆୱାର୍ରେ ଯଦି ଆମେ ଯେଉଁ ଆମର ରୋଡ଼ ଆକ୍ସିଡେଣ୍ଟ ଭିକ୍ଟିମ୍ ମାନେ ଅଛନ୍ତି ତାଙ୍କର ମଦତ କରିପାରିବେ, ତାଙ୍କର ପ୍ରାଥମିକ ଚିକିତ୍ସା ଦେଇପାରିବେ, ତ ତାଙ୍କର ପ୍ରୋବାବିଲିଟି ଅଫ୍ ସେଭିଂ ବହୁତ ବଢ଼ିଯିବେ। ଆମେ ତାଙ୍କର ସର୍ଭାଇଭାଲ୍ର ଚାନ୍ସେସ୍ର ବଢ଼ାଇ ପାରିବେ। ସେଥିପାଇଁ ଏଇଟା ବି ଆପଣ ଜାଣିଛନ୍ତି କି ପ୍ରାୟ ଆକ୍ସିଡେଣ୍ଟ ଏବେ ଯେଉଁଟା ବଢ଼ିଯାଇଛି, ଆମର ପୋଲିସ ଏବଂ ଆମର ଟ୍ରାଫିକ୍ ପର୍ସନାଲ୍ ମାନେ ଫାର୍ଷ୍ଟ ରେସ୍ପଣ୍ଡର ଅଛନ୍ତି। ସେଥିପାଇଁ ଆଜି ଆମେ ଏଇଟା ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଆମର ଯେତା ଟ୍ରାଫିକ୍ ପର୍ସନାଲ୍ ମାନେ ଅଛନ୍ତି କଟକରେ ଏବଂ ଭୁବନେଶ୍ୱରରେ, ତାଙ୍କର ଅଲରେଡ଼ି ଫାର୍ଷ୍ଟ ଏଡ୍ ଟ୍ରେନିଂ ହୋଇଯାଇଛି। ମୋର ଉମେଦ ଅଛି କି ଏଇଟା ଯେଉଁ କିଟ୍ ଆମର ଆଜି କଟକରେ 50 ଜାଗାରେ ଯେଉଁଟା ଆମର ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯେଉଁଟା ଆମର ଫାର୍ଷ୍ଟ ଏଡ୍ କିଟ୍ ପ୍ରୋଭାଇଡ଼ କରାଯାଇଛି, ସେ ମାଧ୍ୟମରେ ସେ ସହଯୋଗ ସେ ଆମର ଟ୍ରାଫିକ୍ ପର୍ସନାଲ୍ ମାନେ ବହୁତ ଲୋକର ଜାନ ବଚାଇ ପାରିବେ। କଟକ ସହରରେ ବିଭିନ୍ନ ସମୟରେ ଦୁର୍ଘଟଣା ଭଳି ଘଟଣା ଦେଖିବାକୁ ମିଳିଥାଏ। ଚାଳକ ଜଣକ ସାମାନ୍ୟ ଆହତ ହେଲେ ବି ନିକଟବର୍ତ୍ତୀ ମେଡିକାଲ କିମ୍ବା ମେଡିସିନ ଷ୍ଟୋର କି ଆମ୍ବୁଲାନ୍ସ ଉପରେ ନିର୍ଭର କରିବାକୁ ପଡୁଥିଲା। ଆଉ ଏବେ ଟ୍ରାଫିକ୍ ପୋଷ୍ଟରେ ଫାଷ୍ଟଏଡ୍ କିଟ୍ ରହିବା ଦ୍ୱାରା ଚାଳକମାନଙ୍କୁ ଖୁବ୍ ଶୀଘ୍ର ଚିକିତ୍ସା ମିଳିପାରିବ ବୋଲି ଆଶା କରିଛନ୍ତି କଟକବାସୀ। ଟ୍ରାଫିକ୍ ବ୍ୟବସ୍ଥା କଟକରେ ଦୀର୍ଘ ବର୍ଷ
ବର୍ଷ ଧରି ଲାଗୁ ହୋଇଥିଲେ ମଧ୍ୟ ଏହାର କାର୍ଯ୍ୟକାରୀରେ ଢେର ବିଳମ୍ବ ଘଟିଛି। ତେଣୁ ବିଳମ୍ବରେ ହେଲେ ମଧ୍ୟ ଏହି ସୁବିଧା ମିଳିଥିବାରୁ କଟକବାସୀ ବି ସ୍ୱାଗତ ଜଣାଇଛନ୍ତି। ସେପଟେ ଆଶୁ ଚିକିତ୍ସା ପାଇଁ ଫାଷ୍ଟଏଡ୍ ବକ୍ସରେ ଥିବା ସମସ୍ତ ମେଡିସିନ ସିଫା ହସ୍ପିଟାଲ ପକ୍ଷରୁ ଯୋଗାଇ ଦିଆଯିବ ଏବଂ ଏହା ଗାଡ଼ି ଚାଳକମାନଙ୍କ ପାଇଁ ବେଶ ଉପଯୋଗୀ ହେବ ବୋଲି କହିଛନ୍ତି ଡାକ୍ତର। ନାଇଁ ଏଇଟା ତ ହେଲା ଭଲ ହେଲା, କିନ୍ତୁ ସରକାର ଟିକେ ଆହୁରି ଆଗରୁ କରିବାର ଥିଲା, ବହୁତ ଭଲ ହୋଇଥାନ୍ତା। ନାଇଁ ଯେତେବେଳେ ହେଉଛି ଆକ୍ସିଡେଣ୍ଟ ଚିକିତ୍ସା ମିଳିବା କଥା, କିନ୍ତୁ ତାର ଫ୍ୟାସିଲିଟି ରହିବା କଥା, ଏଣି ମେଡିସିନ ଫେଡିସିନ ନଥିବ, ସେଇଟା ପ୍ରୋବ୍ଲେମ। ଦେଖନ୍ତୁ ଆପଣ ନିଜେ ଭାବିକି ଦେଖନ୍ତୁ, ସମସ୍ତଙ୍କ ଭାଇ ଭଉଣୀ ଦିନେ ନା ଦିନେ କଟକ ଭିତରେ ଆକ୍ସିଡେଣ୍ଟ ହୋଇଛନ୍ତି ଏଇ ବର୍ଷେ ଭିତରେ। ତେଣୁ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରିବାକୁ ଯେଉଁ ଟ୍ରାଫିକ୍ ପୋଲିସ ଅଛନ୍ତି, ପ୍ଲସ୍ ଦେଖିବେ ସେ ଛକରେ ବହୁତ ପିଲା ବି ଥାନ୍ତି, ଇମିଡ଼ିଏଟଲି ସେମାନେ ସେ ଜିନିଷଟାକୁ ନେଇକି ୟୁଜ୍ କରିପାରିବେ, ପ୍ଲସ୍ କଟକ ଭୁବନେଶ୍ୱର ରୁଟ୍ରେ ବି ୟୁଜ୍ କରିପାରିବେ। ତେଣୁ ଏଇଟା ବହୁତ ୟୁଟିଲିଟି ଜିନିଷ, ଯେଉଁଟାକି ଆମେ ରେସ୍ପନ୍ସିବିଲିଟି ନେଇଛୁ ଯେ ସବୁଥର ଫିଲିଂ କରିବୁ, କେଉଁକୁ ଟ୍ରାଫିକ୍ ପୋଲିସକୁ ଟ୍ରେନିଂ ବି ଦେବୁ ଇନିସିଆଲି ମ୍ୟାନେଜମେଣ୍ଟ ପାଇଁ। ତେଣୁ ବହୁତ ସୁନ୍ଦର ଆଉ ବେନିଫିସିଆଲ ଲୋକ, ପର୍ଟିକୁଲାର ଆମ କଟକ ଲୋକ ପାଇଁ, ପଲିଟି ପାଇଁ ବହୁତ ବେନିଫିସିଆଲ। କଟକ ସହରବାସୀଙ୍କ ସୁବିଧା ପାଇଁ ଅନେକ କିଛି ନୂଆ ବ୍ୟବସ୍ଥାର ପରିକଳ୍ପନା କରାଯାଉଛି, ହେଲେ ବାସ୍ତବ ରୂପ ମିଳିବାରେ ଅନେକ ବିଳମ୍ବ ହେଉଛି। ଏହାରି ଭିତରେ ଟ୍ରାଫିକ୍ ପୋଷ୍ଟରେ ଫାଷ୍ଟଏଡ୍ କିଟ୍ ବ୍ୟବସ୍ଥାକୁ କେତେ ଦୂର ସଫଳତା ମିଳୁଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କଟକରୁ ଭିଡିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ନୂଆ କୃଷି ଆଇନ କିପରି ଦେଶର କୃଷକଙ୍କ ସ୍ୱାର୍ଥ ରକ୍ଷା ପାଇଁ ହିଁ ପ୍ରସ୍ତୁତ କରାଯାଇଛି ସେ ବାବଦରେ କୃଷକ ତଥା ଦେଶବାସୀଙ୍କୁ ସୂଚାଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂହ ତୋମାର। ଏହି ଅବସରରେ ସେ କୃଷି ଆଇନକୁ ନେଇ ସୃଷ୍ଟି କରାଯାଇଥିବା ଭ୍ରମକୁ ପୁଣି ଦୂର କରିବାକୁ ମଧ୍ୟ ଚେଷ୍ଟା କରିଛନ୍ତି, ଯାହା ବୁଝିଲେ କୃଷକ ସଂଗଠନଗୁଡ଼ିକର ଆଶଙ୍କା ଦୂର ହେବ, ବନ୍ଦ ହେବ କୃଷକଙ୍କୁ ନେଇ ବିରୋଧୀ ଦଳ ଚଳାଇଥିବା ରାଜନୀତି। इस दिशा में सरकार ने पर्याप्त विचार विमर्श किया और किसान को पूरी तरह सुरक्षित करने में प्रावधान किए। लेकिन आप सबको ध्यान है कि ये कानून का देश भर में स्वागत हुआ और देश भर में एक नई उत्साह और उमंग के साथ लोग काम करने के लिए आए। नुआ कृषि आईन को नहीं भ्रम दूर करिछंती केंद्र कृषि मंत्री नरेंद्र सिंह तोमर। ଗୁରୁବାର ଦିନ ସାମ୍ବାଦିକ ସମ୍ମିଳନୀରେ କୃଷି ଆଇନର ଉପକାରିତା ସପକ୍ଷରେ ଯୁକ୍ତି ରଖିଛନ୍ତି। ନୂଆ କୃଷି ଆଇନକୁ ନେଇ ଯେଉଁ ଅପପ୍ରଚାର ସୃଷ୍ଟି କରାଯାଉଛି ତାହା ଉଦ୍ଦେଶ୍ୟମୂଳକ। ପୁରୁଣା କୃଷି ଆଇନଠାରୁ କୃଷକଙ୍କ ପାଇଁ ଅଧିକ ଲାଭଦାୟକ ହେବ ନୂଆ କୃଷି ଆଇନ। ନୂଆ କୃଷି ଆଇନ କିପରି ଦେଶର କୃଷକଙ୍କ ସ୍ୱାର୍ଥ ରକ୍ଷା ପାଇଁ ପ୍ରସ୍ତୁତ କରାଯାଇଛି ସେ ବାବଦରେ ଗୁରୁବାର ଦିନ ସାମ୍ବାଦିକ ସମ୍ମିଳନୀ ଜରିଆରେ କୃଷକ ତଥା ଦେଶବାସୀଙ୍କୁ ସୂଚାଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଏହି ଅବସରରେ ସେ କୃଷି ଆଇନକୁ ନେଇ ସୃଷ୍ଟି କରାଯାଇଥିବା ଭ୍ରମକୁ ପୁଣି ଦୂର କରିବାକୁ ମଧ୍ୟ ଚେଷ୍ଟା କରିଛନ୍ତି, ଯାହା ବୁଝିଲେ କୃଷକ ସଂଗଠନଗୁଡ଼ିକର ଆଶଙ୍କା ଦୂର ହେବ, ବନ୍ଦ ହେବ କୃଷକଙ୍କୁ ନେଇ ବିରୋଧୀ ଦଳ ଚଳାଇଥିବା ରାଜନୀତି। କୃଷିମନ୍ତ୍ରୀ କହିଛନ୍ତି କୃଷି ଆଇନ କୃଷକ ବିରୋଧୀ ନୁହେଁ, ବରଂ କୃଷକଙ୍କୁ ସମସ୍ତ ପ୍ରକାର ସ୍ୱାଧୀନତା ଦେଇଛି। ଗୋଟିଏ ଦେଶ ଗୋଟିଏ ବଜାର ବ୍ୟବସ୍ଥାରେ ଏବେ ନିଜର ଫସଲ ଯେଉଁଠାରେ ଯାହାକୁ ଚାହିଁବେ ଯେତେ ମୂଲ୍ୟରେ ଜଣେ ବିକ୍ରୟ କରିପାରିବେ, କାହା ଉପରେ ନିର୍ଭରଶୀଳ ନ ହୋଇ ବଡ଼ ଖାଦ୍ୟ ଉତ୍ପାଦକ କମ୍ପାନୀ ସହିତ ଅଂଶୀଦାର ହୋଇ ଅଧିକ ଲାଭ କମାଇ ପାରିବେ। କୃଷକଙ୍କୁ MSP ନ ଦେବାର ଏହି ଆଇନ ଚକ୍ରାନ୍ତ ନୁହେଁ, ବରଂ MSP ସହିତ ଏହି ଆଇନର କୌଣସି ସମ୍ପର୍କ ନାହିଁ। ପୂର୍ବ ପରି କୃଷକଙ୍କୁ ମିଳିବ MSP। ଆଇନ ଦ୍ୱାରା ଦେଶରେ ମଣ୍ଡିଗୁଡ଼ିକ ବନ୍ଦ ହୋଇଯିବ ବୋଲି ଯାହା କୁହାଯାଉଛି ତାହା ମଧ୍ୟ ଠିକ୍ ନୁହେଁ, ବରଂ ପୂର୍ବ ଭଳି ଜାରି ରହିବ ମଣ୍ଡି ତଥା APMC ବା ଏଗ୍ରିକଲଚର ପ୍ରଡ୍ୟୁସ୍ ମାର୍କେଟ୍ କମିଟି ବ୍ୟବସ୍ଥା। ମୋଦି ସରକାରଙ୍କ ସମୟରେ ବରଂ MSP ଦେଢ଼ଗୁଣା କରାଯାଇଛି, ଯାହା ପୂର୍ବରୁ ହୋଇନଥିଲା। କୃଷକଙ୍କ ଜମି ପୁଞ୍ଜିପତିଙ୍କ ହାତକୁ ଚାଲିଯିବା ଅଭିଯୋଗ ଏକ ଅପପ୍ରଚାର। ଆଇନ ଅନୁସାରେ କେବଳ ଫସଲ ଉପରେ ଚୁକ୍ତି କରାଯିବ, ମାତ୍ର ଜମି ଉପରେ ନୁହେଁ, ବରଂ କୃଷକଙ୍କ ଜମିର ବିକ୍ରି ଲିଜ୍ ବନ୍ଧକ ରଖିବା ନୂଆ ଆଇନରେ ନିଷେଧ କରାଯାଇଛି। ବଡ଼ କମ୍ପାନୀମାନେ ମଧ୍ୟ କଣ୍ଟ୍ରାକ୍ଟ ଫାର୍ମିଂ ଦ୍ୱାରା କୃଷକଙ୍କୁ ଶୋଷଣ କରିପାରିବେନି। କଣ୍ଟ୍ରାକ୍ଟ ଦ୍ୱାରା ନିର୍ଦ୍ଧାରିତ ମୂଲ୍ୟ ମିଳିବାର ଗ୍ୟାରେଣ୍ଟି ମିଳିବ, ଜଣେ କୃଷକ ଚାହିଁଲେ ଯେତେବେଳେ ବି କଣ୍ଟ୍ରାକ୍ଟରୁ ଓହରି ଯାଇପାରିବେ, ସେଥିପାଇଁ କୌଣସି ଜୋରିମାନା ବା କ୍ଷତିପୂରଣ ଦେବାକୁ ପଡ଼ିବ ନାହିଁ। ଏହା ସହିତ ଫସଲ ଖରିଦ କରିବା ପରେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ମୂଲ୍ୟ କୃଷକଙ୍କୁ ପୈଠ ନ କଲେ କମ୍ପାନୀକୁ ଆଇନଗତ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବାକୁ ପଡ଼ିବ। ପୂର୍ବରୁ ଅନେକ ରାଜ୍ୟରେ କୃଷକମାନେ କର୍ପୋରେଟ୍ ସହିତ ମିଶି ବିଭିନ୍ନ କୃଷିଜାତ ସାମଗ୍ରୀ ଉତ୍ପାଦନ କରି ଆସୁଛନ୍ତି,
ନୂଆ ଆଇନ ଦ୍ୱାରା କ୍ଷୁଦ୍ର ଚାଷୀଙ୍କୁ ମଧ୍ୟ ଲାଭ ମିଳିବ। ସେମାନେ କୃଷି କାର୍ଯ୍ୟରେ ଟେକ୍ନୋଲୋଜିର ବ୍ୟବହାର କରି ଉପକୃତ ହୋଇପାରିବେ। ତଥାପି ଆନ୍ଦୋଳନରତ କୃଷକ ସଂଗଠନ ନୂଆ ଆଇନର ଯେଉଁ ଦିଗ ଉପରେ ଅଭିଯୋଗ ଉଠାଉଛନ୍ତି ସେ ଦିଗ ଉପରେ ସେମାନଙ୍କ ସହିତ ସରକାର ଖୋଲା ମନରେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି କୃଷିମନ୍ତ୍ରୀ ତୋମାର। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ବର୍ତ୍ତମାନ ଅର୍ଗସ ଅପଡେଟ୍ରେ ସମୟ ସରିଛି। ଅଧିକ ଖବର ପାଇଁ ଆମ ୱେବସାଇଟ୍ ଭିଜିଟ୍ କରିପାରିବେ। ଅର୍ଗସ ନ୍ୟୁଜ୍, ନମସ୍କାର।